ଦେଖନ୍ତୁ ଆପଣଙ୍କର ଏଠାରେ ବରହମପୁର ସିଟିରେ ଅଲରେଡ଼ି ତାଙ୍କର ମ୍ୟୁନିସିପାଲିଟି ତରଫରୁ ଆମର କର୍ପୋରେସନ ତରଫରୁ ଅଛି ସିସିଟିଭି, କିନ୍ତୁ ତାକୁ ଛାଡ଼ିକରି ଅଲଗା ଜାଗାରେ ଏଇଟା ପ୍ରଥମ ଥର ପାଇଁ ଗୋଟେ ପ୍ରୟାସ କରାହେଇଛି। ଆଉ ସେଥିପାଇଁ ଅନରେବୁଲ ଏମଏଲଏଙ୍କର ତାଙ୍କର ଏମଏଲଏ ଲ୍ୟାଡ୍ ଯେଉଁଟା ଫଣ୍ଡ ଅଛି ସେଥିରୁ ସେ ସାଙ୍କ୍ସନ୍ କରିଛନ୍ତି 10 lakh rupees। ଆଉ ତା ଭିତରେ ଏଇ ଏଡ୍ ପୋଷ୍ଟ ଏବଂ ଆମର ସିସିଟିଭି ଏଠି ଇନଷ୍ଟାଲ ହେଇଛି। ଆଉ ଆପଣ ଜାଣିଛନ୍ତି ଯେ ସିସିଟିଭିର ମହତ୍ତ୍ୱ କେତେ ପୋଲିସ ପାଇଁ, କାରଣ କୌଣସି କ୍ରାଇମ୍ ଡିଟେକ୍ଟ କରିବା ପାଇଁ କିମ୍ବା କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ, ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମର କବି ସୂର୍ଯ୍ୟନଗର ପାଇଁ ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ବହୁତ ବେନିଫିସିଆଲ ହେବ।